ତମର ବ୍ରେକଅପ୍ ହେଇଯାଇଛି? ମୋର ବି ଗୋଟେ ଗାର୍ଲଫ୍ରେଣ୍ଡ ଥିଲା। 7 ଜନ୍ମ ସାଙ୍ଗରେ ଚାଲିବ ବୋଲି କଥା ଦେଇଥିଲା, ହେଲେ ଆଉ 7 ଦିନ ପରେ ମୋ ସାଙ୍ଗର ଛୁଆକୁ ଜନ୍ମ କରିବ। ବହୁତ ଖରାପ ହେଲା, ବହୁତ ଖରାପ। ହଉ, ତମର ଆଉ ତମର ଯଦି ହାଣ୍ଡି ଫଟା ଚିତ୍କାର ବନ୍ଦ ହେଲା, ତାହେଲେ ଆମେ ସୋରେ ଆଗକୁ ବଢିବା। ହଉ, ବଢାଅ ବଢାଅ। ଆଚ୍ଛା କହିଲ, ତମେ 2000 ଟଙ୍କିଆ ନୋଟ ଦେଖିଛ? ହଁ, ଦେଖିଛି। ସେଥିରେ ମହାତ୍ମା ଗାନ୍ଧୀ ସବୁବେଳେ ହସନ୍ତି କଣ ପାଇଁ? ଯଦି ମହାତ୍ମା ଗାନ୍ଧୀ ନ ହସିକି କାନ୍ଦିବେ, ତାହେଲେ ତାଙ୍କ ଆଖି ଲୁହରେ ଦାମୀ ନୋଟଟା ଓଦା ହେଇକି ନଷ୍ଟ ହେଇଯିବନି? ଏଥିପାଇଁ କିଏ ଦାୟୀ ହବ ଯେ? ଆଚ୍ଛା, ଆୟତ କ୍ଷେତ୍ରର ପରିସୀମା କାହାକୁ କୁହାଯାଏ? ସାର୍, ସୀମା କଣ ଆଉ ଅଛି? ସେ ବା 3 ବର୍ଷ ହବ ବାହା ହେଇକି ତିନିଟା ଛୁଆର ମା ହେଲାଣି। ତାହେଲେ ପରିଶ୍ରମର ଫଳ ମିଠା କାହିଁକି? ମୁଁ ତ ପରିଶ୍ରମ କରୁଛି, ହେଲେ କେଜାଣି କିଏ ଫଳ ପାଚିବା ଆଗରୁ ବାଡିରେ ପଶି ଖାଇ ଦଉଛି। ମୁଁ ତ ଫଳ ଖାଇବାକୁ ପାଉନି, ମିଠା କି ଖଟା ମୁଁ କେମିତି ଜାଣିବି?